କଞ୍ଚା କଦଳୀ ଏବଂ ବୁଟ ଡାଲିକୁ କେବେ ଏମିତି ତିଆରି କରିଛନ୍ତି? ଗୋଟେ ଥର ବନାନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଭାତ, ପଖାଳ, ମୁଢ଼ିରେ ମଧ୍ୟ ସ୍ନାକ୍ସ ହିସାବରେ ଖାଇପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଟିପ୍ସ ଏବଂ ଟ୍ରିକ୍ସ ଏଥିରେ ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ତିନିଟି କଦଳୀ ନେଇଛି, କଞ୍ଚା କଦଳୀ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଆଉ ଏବେ ଆମେ ତା'ର ଚୋପା ଛଡ଼େଇ ନେବା ଭଲ ଭାବରେ। ଆପଣ ଚାହିଁଲେ ପିଲର ସାହାଯ୍ୟରେ ମଧ୍ୟ ତା'ର ଚୋପା ଛଡ଼େଇ ନେବେ। ଦେଖନ୍ତୁ, ତିନିଟି କଦଳୀର ମୁଁ ଚୋପା ଛଡ଼େଇ ନେଇଛି। ଆପଣ କ୍ୱାଣ୍ଟିଟି ବଢ଼େଇବା ପାଇଁ ଚାହିଁଲେ ମଧ୍ୟ କ୍ୱାଣ୍ଟିଟି ବଢ଼େଇ ପାରିବେ। ଏହିପରି ବଡ଼ ବଡ଼ ସାଇଜରେ କାଟି ନେବା ଆଉ କାଟିଲା କ୍ଷଣି ହିଁ ଆମେ ପାଣିରେ ଦେଇଦେବା କଞ୍ଚା କଦଳୀକୁ, ନହେଲେ କଦଳୀ ଆମର କଲା ପଡ଼ିଯାଇଥାଏ। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜର ଆଲୁକୁ ଚୋପା ଛଡ଼େଇକି ନେଇଛି। ଆଲୁକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କାଟି ନେବା। ଆଲୁକୁ ମଧ୍ୟ କାଟି ସାରିଲା ପରେ ଆମେ ପାଣିରେ ରଖିଦେବା। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ପାଣି ବସେଇ ଦେଇଥିଲି। ଏହିପରି ଆମେ ପାଣି ଫୁଟିଗଲା ପରେ ଚାଲୁଣି ରଖିଦେବା। ଆଉ ଦେଖନ୍ତୁ, ପାଣି ଫୁଟି ଯାଇଛି, ଯେହେତୁ ଷ୍ଟିମ୍ଟା ଉପରେ ଆସିଯାଇଛି, ଗ୍ୟାସ୍ ସବୁ ଉପରକୁ ଆସୁଛି। ଏବେ ଆମେ କଦଳୀ ଏବଂ ଆଲୁକୁ ଦେଇଦେବା ଆଉ ଗୋଟେ ଗୋଟେ ହିସାବରେ ରଖିଦେବା। ଗୋଟେ ପରେ ଗୋଟେ ଲାଗିଥିଲେ ଏହା ଚିପକି ଯାଇଥାଏ। ତ ସବୁକୁ ଅଲଗା ଅଲଗା କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଆଜିର ରେସିପି କେମିତି ଲାଗୁଛି, ଦର୍ଶକ ବନ୍ଧୁମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ ଗୋଟେ ସେୟାର କରିବେ। ଦେଖନ୍ତୁ, କିଛି ସମୟ ପରେ, 10ରୁ 12 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର କଦଳୀ ଏବଂ ଆଲୁ ଭଲ ଭାବରେ ସିଝି ଯାଇଛି। ଆଳୁ ଏବଂ କଦଳୀ ସିଝିବା ବହୁତ ଭଲରେ ସିଝିବା ଦରକାର, ନହେଲେ ଆମର ରେସିପିରେ କ'ଣ ହେଇଥାଏ ପରେ ମୁଁ ବତେଇବି। ତ ଦେଖନ୍ତୁ, ସିଝିଲା ପରେ ଏହାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ବୁଟ ଡାଲି, ଅଧ ଗିନା ବୁଟ ଡାଲିକୁ ଏହାକୁ ବତୁରେଇ ନେଇଥିଲି, ଧୋଇକି ବତୁରେଇ ନେଇଥିଲି। ତାପରେ ଏବେ ଆମେ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି ବୁଟ ଡାଲି। ଆପଣଙ୍କ ପାଖରେ ଯଦି ସମୟ ଅଛି, 4ରୁ 5 ଘଣ୍ଟା ବତୁରେଇ ପାରିବେ, ନହେଲେ ହାଲୁକା ଉଷୁମ ପାଣି ଦେଇ ମଧ୍ୟ ଏହାକୁ 2ରୁ 3 ଘଣ୍ଟା ଭିତରେ ବତୁରେଇ ପାରିବେ। ଦେଖନ୍ତୁ, ଗୋଟେରୁ ଦୁଇଥର ଧୋଇ ନେବା ବୁଟ ଡାଲିକୁ। ଧୋଇ ନେଲା ପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ତାପରେ ସବୁ ବୁଟ ଡାଲିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ସବୁତକ ବୁଟ ଡାଲିକୁ ଦେଇ ସାରିଲା ପରେ ଏବେ ଆମେ ନେବା ଗୋଟେ ଲଙ୍କାକୁ ଦ୍ୱିଖଣ୍ଡ କରିଦେଇଛି। ରାଗ ନିଜ ଅନୁସାରେ ରଖିପାରିବେ, କମ୍ ବେଶୀ କରିପାରିବେ। ଗୋଟେ ଖଣ୍ଡ ଅଦାକୁ ମୁଁ ଟିକେ ଛେଚି ଦେଇଛି। ଯଦି ଛେଚିବାନି, ତାହେଲେ ଏଥିରେ ଖଣ୍ଡ ଖଣ୍ଡ ରହିଯାଏ। କିଛି କୁଲା ରସୁଣ ଦେବା। ଅଦା, ରସୁଣ, କଞ୍ଚା ଲଙ୍କା ଯୋଗୁଁ ଏହା ବହୁତ ଭଲ ଫ୍ଲେଭର୍ ଏବଂ ଟେଷ୍ଟ ଆସିଥାଏ। ଏବେ ଆମେ କିଛି ପାଣି ଦେଇ, 1ରୁ 2 ଚାମଚ ପାଣି ଦେବା, ବେଶୀ ଦେବାନି। ଏହାକୁ ଆମେ ବାଟି ନେବା। ଦେଖନ୍ତୁ, ଏହାକୁ ମୁଁ ବାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ଚେକ୍ କରି ଦେଖାଉଛି ଆପଣମାନଙ୍କୁ। ଏହିପରି ଟିକେ ବହଳିଆ ରହିବ। ଯଦି ଆମେ ବେଶୀ ପାଣି ଦେଇଦେବା, ଏହା ବହଳିଆ ହେବ ନାହିଁ ଆଉ ଆମର ରେସିପି ଖରାପ ହେଇପାରିବ। ଏହାକୁ ପୁରା ଚିକଣ ନ କଲେ ମଧ୍ୟ ହାଲୁକା ଦରଦରା ରହିଲେ ବି ଚଳିବ। ଏବେ ଦେଖନ୍ତୁ, ଆମର କଦଳୀ ଆଉ ଆଳୁ ଭଲ ଭାବରେ ଥଣ୍ଡା ହେଇସାରିଯାଇଛି। ଏବେ ଆମେ ପଟାଟୋ ମ୍ୟାସର୍ ନହେଲେ ଏହିପରି କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ମ୍ୟାଶ୍ କରିନେବା। ଦେଖନ୍ତୁ, ଭଲ ଭାବରେ ସିଝିଥିବା ଯୋଗୁଁ ଏଥିରେ ଆମର ଭଲ ଭାବରେ ମ୍ୟାଶ୍ ହେଇଯାଇଥାଏ। ଯେତେବେଳେ ଭଲ ଭାବରେ ସିଝି ନଥାଏ, ଏହା ଭଲ ଭାବରେ ମ୍ୟାଶ୍ ହେଇନଥାଏ ଆଉ ଆମର ରେସିପି ଖରାପ ମଧ୍ୟ ହେଇପାରେ। ତ ଦେଖନ୍ତୁ, ଏଠି ସବୁତକ ମ୍ୟାଶ୍ କରି ନେଇଛି। ପୁରା ପେଷ୍ଟ ହିସାବରେ ମ୍ୟାଶ୍ କରିବାନି, ଭଲ ଟେଷ୍ଟ ଆସିନଥାଏ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ନେବା। ଆଉ ଏଠି ଦେଖନ୍ତୁ, ବାଟି ରଖିଥିବା ବୁଟ ଡାଲିକୁ ଏଠି ଦେଇଦେବା ସବୁତକ। ଯେତେବେଳେ ଆମେ ବୁଟ ଡାଲିକୁ ବହୁତ କମ୍ ପାଣିରେ ବାଟିଥାଉ, ଏହିପରି କନସିଷ୍ଟେନ୍ସି ରହିଥାଏ ଏବଂ ପରେ ମଧ୍ୟ ପାଣି ଦରକାର ପଡ଼ିନଥାଏ। ଲୁଣ ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଭଜା ଜିରା ଗୁଣ୍ଡ ଏବଂ ଏଥିରେ ଦେବା ତରକାରୀ ମସଲା ଗୁଣ୍ଡ ଅଧ ଚାମଚ ଦେଇ ଏହାକୁ ଭଲ ଭାବରେ ଦେଖନ୍ତୁ, ଆମେ ଚକଟି ନେବା। ଯେଉଁଟା ଟିକେ ବଡ଼ ସାଇଜ୍ ରହିଯାଇଥିବ, ସେୟାକୁ ମଧ୍ୟ ଆମେ ମ୍ୟାଶ୍ କରିଦେବା। ଏହାକୁ ଭଲ ଭାବରେ ଚକଟି ଚକଟି ମ୍ୟାଶ୍ କରିନେବା। ଦେଖନ୍ତୁ, ଏହିପରି ଏହାକୁ ଯେତେ ଭଲ ଭାବରେ ଆମେ ଚକଟିବା, ତା'ର ଟେଷ୍ଟ ସେତିକି ଭଲ ଆସିଥାଏ। ଦେଖନ୍ତୁ, ଏବେ ଏହାର ଗୁଲା ତିଆରି ହେଇଯାଉଛି। ଭଲ ଭାବରେ ଚକଟି ନେଲା ପରେ ଏବେ ଆମେ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା, ଯେଉଁଥିରେ କି ସବୁ ମସଲାର ଫ୍ଲେଭର୍ ଆସିଯିବ। 5ରୁ 10 ମିନିଟ୍ ଢାଙ୍କୁଣୀ ଢାଙ୍କି ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏହା ଆମର ସେଟ୍ ହେଇଯାଇଛି। ଏବେ ଆମେ ଚାଲନ୍ତୁ, ବାକି ପ୍ରୋସେସ୍ କରିବା। ଗ୍ୟାସ୍ ଜଲାଇ ଗୋଟେ ତାୱା ରଖିଦେବା ଆଉ ତାୱା ହାଲୁକା ଗରମ ହେଲା ପରେ ଆମେ ଦେଇଦେବା ତେଲ। ଏଥିରେ ସୋରିଷ ତେଲ ବ୍ୟବହାର କଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଯଦି ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଭଲ ଟେଷ୍ଟ ଆସିଥାଏ। ଏହିପରି ଗୁଲା କରି ଆମର ପେଷ୍ଟଟିକୁ ଏହିପରି ଟିକେ ଚିପଟା କରି ଏବେ ଦେଇଦେବା। ଏହି ସମୟରେ ଆମେ ଫ୍ଲେମ୍କୁ ଟିକେ ଲୋ ଫ୍ଲେମ୍ରେ ରଖିବା, ନହେଲେ ଜଲ୍ଦି ଲାଲ ହେଇଯାଇଥାଏ। ଏହିପରି ଆମେ ସବୁ ବରା ଗୁଡ଼ିକୁ ଦେଇଦେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଗୋଟେ ଲାଇକ୍ ସିଓର କରିବେ। ତ ଦେଖନ୍ତୁ, ଏହିପରି ସବୁତକ ବରା ଗୁଡ଼ିକୁ ଦେଇଦେବା। ବରା ଗୁଡ଼ିକୁ ଦେଇ ସାରିଲା ପରେ ଆଉ ଟିକିଏ ହାଲକା ତେଲ ଦେଇଦେବା ଆଉ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ ଛାଡ଼ିବା, ଭଲ ଭାବରେ ସିଝି ଯାଇଥାଏ। ତ 5 ମିନିଟ୍ ପରେ ଦେଖନ୍ତୁ, ଆମେ ଟିକେ ଓଲଟାଇ ନେବା। ଦେଖନ୍ତୁ, ହାଲୁକା ଜଣା ପଡ଼ୁଛି। ଦେଖନ୍ତୁ, ଫ୍ଲେମ୍ ଟିକେ ବେଶୀ ଥିବାରୁ ମଝିଟା ବ୍ରାଉନ୍ ହେଇଯାଇଛି। ଏହିପରି ଦେଖନ୍ତୁ, 5 ମିନିଟ୍ ପରେ ସବୁତକ ଓଲଟାଇ ନେବା। ସବୁତକ ଓଲଟାଇ ନେଇ ସାରିଲା ପରେ ଏବେ ଆମେ ଏହାକୁ ଏହିପରି ପ୍ରେସ୍ କରିଦେବା, ଯେଉଁଥିରେ କି ଏହା ଆଉ ଟିକେ ଫ୍ଲାଟ୍ ହେଇଯିବ ଆଉ ଟିକେ ଭଲ ଭାବରେ ସିଝି ମଧ୍ୟ ଯିବ। ଏହିପରି ଆମେ ପ୍ରୋସେସ୍ କଲେ ଏହା ଭଲ ଭାବରେ ସିଝି ମଧ୍ୟ ଯାଇଥାଏ ଆଉ ଖାଇବାରେ ମଧ୍ୟ ଭଲ ହେଇଥାଏ। ତ ଏବେ ଆମେ ଆହୁରି ଟିକିଏ ତେଲ ଦେଇଦେବା। ଖୁବ୍ କମ୍ ତେଲରେ ଏହି ରେସିପିଟି ତିଆରି ହେଇଥାଏ। ତ ଟିକିଏ ତେଲ ଦେଇ ସାରିଲା ପରେ ପୁଣି ଲୋ ଫ୍ଲେମ୍ରେ ଆମେ ଏହାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ପୁଣି 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଏହାକୁ ପୁଣି ଓଲଟାଇ ନେବା। ଏହିପରି ଓଲଟାଇ ଆମେ ଏହି ବରା ଗୁଡ଼ିକୁ ଭଲ ଭାବରେ ସିଝାଇ ନେବା। ଯଦି ଭଲ ଭାବରେ ସିଝେଇବାନି, ଏହା କଞ୍ଚା ରହିଯିବ ଭିତରେ। ତ ଏହିପରି ମଝି ମଝିରେ ଟିକେ ଚାପି ଦେଉଥିବା, ଯେଉଁଥିରେ କି ଏହା ଟିକେ ଫ୍ଲାଟ୍ ହେଇଯିବ ଆଉ ଭଲ ଭାବରେ ସିଝି କ୍ରିସ୍ପି ମଧ୍ୟ ହେଇଯିବ। ଦେଖନ୍ତୁ, ବେଶୀ ମୋଟା ରଖିବାନି କିମ୍ବା ବେଶୀ ପତଳା ରଖିବାନି, ମିଡ଼ିୟମରେ ଥିଲେ ଏହା ବହୁତ ଭଲ ରହିଥାଏ। ପୁଣି ଢାଙ୍କି 5 ମିନିଟ୍ ଏହାକୁ କାଢ଼ି ନେବା। ଆଉ ଦେଖନ୍ତୁ, ଏବେ ହାଲୁକା ବ୍ରାଉନ୍ ହେବାକୁ ଲାଗିଛି, ଯେଉଁଥିରେ କି ଆମର ବରା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ବ୍ରାଉନ୍ ମଧ୍ୟ ହେବାକୁ ଲାଗିଯାଇଛି। ଏହାକୁ ଚାହିଁଲେ ଆପଣ ନିଜ ପସନ୍ଦ ଅନୁସାରେ ଆହୁରି ବ୍ରାଉନ୍ କରିପାରିବେ। ତ ଦେଖନ୍ତୁ, ଏଠିରେ ଆମେ ଏହିପରି ଚାପି ଚାପି ଭଲ ଭାବରେ ଏହାକୁ କ୍ରିସ୍ପି କରିନେବା। ଆଉ ଏହିପରି ଚାପି ଦେଲେ ତଲଟା ତଳ ପଟ ମଧ୍ୟ କ୍ରିସ୍ପି ହେଇଯାଇଥାଏ। ଯେଉଁ ସାଇଡ଼୍ଟା ହେଇଯାଇଛି, ଯେଉଁ ବରା ଗୁଡ଼ିକ ହେଇଯାଇଛି, ଆମେ କାଢ଼ି ନେବା ଆଉ ଯେଉଁଟା ଆହୁରି ଟିକେ ବ୍ରାଉନ୍ କରିବାର ଅଛି, ତାକୁ ମଧ୍ୟ କରିନେବା। ତ ଆପଣମାନେ ଏତିକି ବ୍ରାଉନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଯଦି ଆହୁରି ଟିକେ ଦରକାର ପଡ଼େ, ତ ମଧ୍ୟ ଆହୁରି ଟିକେ କରିପାରିବେ। ଖୁବ୍ କମ୍ ତେଲରେ, ଖୁବ୍ କମ୍ ସମୟରେ ସ୍ୱାଦିଷ୍ଟ ବରା ତିଆରି ହେଇଯାଇଥାଏ। ଦେଖନ୍ତୁ, ଏଠିରେ ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ ଲଗାଇ ଦେଇଥିଲି। ଏହା ମଧ୍ୟ ହାଲୁକା ସିଝିବା ପାଇଁ ହେଇଯାଇଛି। ଆହୁରି କିଛି ସମୟ ଛାଡ଼ିଦେବା ଏହାକୁ ଭଲ ଭାବରେ ସିଝିବା ପାଇଁ। ତ ଏଠିରେ ଦେଖନ୍ତୁ, ଆମେ ସେଇ ପ୍ରୋସେସ୍ରେ ଏହାକୁ ଚାପି ଚାପି ଭଲ ଭାବରେ ସିଝେଇ ଆମେ ଏହାକୁ କ୍ରିସ୍ପି କରିଦେବା। ଏହା ପଖାଳ ଭାତ, ମୁଢ଼ି, ସ୍ନାକ୍ସ ହିସାବରେ ଯଦି ଖାଇବା ପାଇଁ ଚାହୁଁଛନ୍ତି ମଧ୍ୟ ଖୁବ୍ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ହାଲୁକା ବେଶୀ କ୍ରିସ୍ପି କରି ନେଇଛି, ଯେଉଁଥିରେ କି ଆହୁରି ଭଲ ଟେଷ୍ଟ ଆସିଥାଏ। ଏହା ଆମର ତିଆରି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏହି ରେସିପି ପିଲାମାନଙ୍କୁ ମଧ୍ୟ ବନେଇକି ଦେବେ, ବହୁତ ଭଲ ଲାଗିବ ସେମାନଙ୍କୁ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଜିର ଏହି ରେସିପି କେମିତି ଲାଗିଲା, ଦର୍ଶକ ବନ୍ଧୁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାକୁ ଆପଣ ସସ୍ କିମ୍ବା କୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଟେଷ୍ଟ ରହିଥାଏ। ତ ଏହି ରେସିପିଟିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଜିର ଏହି ରେସିପି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।